କିଏ ଅଛନ୍ତି ଆଶା କରୁଛି ଆପଣମାନେ ବହୁତ ଭଲରେ ତ ସାଙ୍ଗମାନେ ଆଜି କିଛି ନୂଆ ଇନଫର୍ମେସନ୍ ସହ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି ଯଦି ଆପଣମାନେ ବର୍ତ୍ତମାନ ଭିଏସ୍ଟି ପାୱାର ଟେଲ୍ ନେବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ତ କେତେ କ'ଣ ଆପଣଙ୍କ ପାଖରେ 2,22,000 ଆପଣଙ୍କ ପାଖରେ ହେଇପାରୁନି ତ ଆପଣ କେତେ ଟଙ୍କା ଦେଇପାରିଲେ ପାୱାର ଟେଲ୍ ନେଇପାରିବେ ତ ଆସନ୍ତୁ ସେ ବିଷୟରେ କଥା ହେବା ଆଜି। ତ ଫାଷ୍ଟ ରହୁଛି ପାୱାର ଟେଲ୍ ତିନିଟା ମଡେଲ ବିଷୟରେ ମୁଁ ଆପଣଙ୍କୁ କହିଥିଲି। ଫାଷ୍ଟ 10 HP ଗୋଟେ ରହୁଛି ଯୋଉଟାକି ସେଲ୍ଫ ଷ୍ଟାର୍ଟ ବାଲା, ଆଉ ଗୋଟେ ରହୁଛି ଆମର 13 HP 130DI ଯୋଉଟା, ଆଉ ଗୋଟେ ରହୁଛି 14 HP 135 ଯୋଉଟା, ଆଉ ଗୋଟେ ରହୁଛି ଆମର 165 16 HP। ତ ତା ଦେହରୁ ପ୍ରାଇସ୍ ସମସ୍ତଙ୍କ ଅଲଗା ଅଲଗା ଅଛି। ତ ଫାଷ୍ଟ ପ୍ରାଇସ୍ ରହୁଛି ଆମର 10 HP ର ରହୁଛି ଆମର 1,15,000 ଯାହା ଉପରେ କି ସବସିଡି ନାହିଁ। ଯଦି ଆପଣ 130 ବା 13 HP ନେଉଛନ୍ତି ତାର ପ୍ରାଇସ୍ ରହୁଛି ଡିଲର ପ୍ରାଇସ୍ 2,06,000। ତ ଆପଣ ସବସିଡି ମେଲ୍ ଉପରେ ରହୁଛି ଆମର 68,000, ଫିମେଲ୍ ଉପରେ ମହିଳା ସ୍ତ୍ରୀ ଲୋକ ଉପରେ ରହୁଛି ଆମର 85,000 ଟଙ୍କା। ଆପଣ ଚାହିଁଲେ ଡିଲରକୁ ସହ କଥା ହେଇ ଆପଣ ଚାହିଁଲେ 25,000 ଟଙ୍କା କାଟିକି ବାକି ରେଷ୍ଟ ଆମର ଯେତିକି ହେଉଛି ତାକୁ ଦେଇକି ଆପଣ ନେଇପାରିବେ। ତା ସହ ଆମର କ୍ୟାଜୁଆଲ ଆଉ ଶୁଖିଲା ରଙ୍ଗ ଇନକ୍ଲୁଡ୍ ରହୁନି ବର୍ତ୍ତମାନ ଫିଚର ଅନୁସାରେ। ତ ମେ ବି କେତେବେଳେ କ'ଣ ହେଇପାରେ ସେଟା ଆପଣ ଡିଲର ସହ କୋର୍ଡିନେଟ୍ କଲେ ସେ ଆପଣଙ୍କୁ କିଛି ଡିସକାଉଣ୍ଟ କରିପାରନ୍ତି। ତ ରହିଲା ଆମର 135 ଯୋଉଟା ରହୁଛି 14 HP ଯୋଉଟା ସିଟ୍ ବାଲା ବି ରହୁଛି, ମୁଁ ଆପଣଙ୍କୁ ଦେଖେଇଦେବି ଆପରେ। ତ ସେଇଟା ରହୁଛି ଆମର 2,15,000, ତା ପ୍ରାଇସ୍ ପଳେଇ ଆସୁଛି ସବସିଡି ପଳେଇ ଆସିଛି 85,000 ଟା, ସେଟା ଆମର ଲକ୍ଷେ 30 ପାଖାପାଖି ପଳେଇ ଆସିବ। ତାପରେ ରହୁଛି ଆମର ଯୋଉ 16 HP ର ଯୋଉଟା ସେଟା 2,22,000, ତାପରେ ସେ 85 କାଟିଲେ ସେ 1,37,000 ପଳେଇ ଆସିବ। ତ ତା ଦେହରେ ଆପଣ ସବସିଡି ପଇସା କାଟିକି ଆପଣ ଦେଇପାରନ୍ତି ଡିଲର ସହ କଥା ହେଇକି। ତ ମୁଁ ଯୋଉ ଭିଡ଼ିଓ ଲୋକେସନ କରୁଛି ଏଇଟା ହେଉଛି ଆମ ନିମାପଡ଼ା ଆମର ନ୍ୟୁ ବସ୍ ଷ୍ଟାଣ୍ଡ ପାଖାପାଖି ଲୋକେସନ। ଆପଣଙ୍କୁ ଏ ସ୍କ୍ରିନ୍ ନମ୍ବର ଦେଇଦେଇ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ତ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ବୁକିଂ କରିପାରିବେ ବର୍ତ୍ତମାନ ସିଚୁଏସନରେ। ତ ଆସନ୍ତୁ ଦେଖିବା ପାୱାର ଟେଲ୍ କେତେ କ'ଣ ମଡେଲ ଅଛି, ମୁଁ ଆପଣଙ୍କୁ ଦେଖେଇଥିଲି ଆଜି ଆଉ ଟିକେ ଭଲସେ ଦେଖେଇ ଦେଉଛି, ଆସନ୍ତୁ। ମାନେ ବର୍ତ୍ତମାନ ଦେଖିପାରୁଥିବେ ପାୱାର ଟେଲ୍ ଯାହା ବି ରହିଛି ଆମର ଫିଚର ରହିଛି। ତ ପାୱାର ଟେଲ୍ ମଡେଲ ଅନୁସାରେ ତାର କିଛି ଫିଚର ଦେଇଛି, ମୁଁ ଆପଣଙ୍କୁ ଦେଖୁଛି। ଫାଷ୍ଟ ଏଇଟା ରହିଲା ଆମର 130 ମଡେଲ, ତାର ଦେଖନ୍ତୁ ଇଞ୍ଜିନ କାପାସିଟି ଦେଖନ୍ତୁ, ରେଟେଡ୍ ପାୱାର ଦେଖନ୍ତୁ, ଆରପିଏମ୍ ଦେଖନ୍ତୁ, ତାର କେତେ ତାର ସିସି ରହୁଛି, ତାର ମ୍ୟାକ୍ସିମମ୍ ୱାର୍କିଂ ଦେଖନ୍ତୁ। ଏଇଟା ତାର କେତେ ୱେଟ୍ ରହୁଛି, ତାର ଡିଟେଲ୍ସ କମ୍ପାନୀ ଦେଇଦେଉଛି। ଏ ସବୁ ଡିଜେଲ ଇଞ୍ଜିନ, ତ ଅବଶ୍ୟ କମ୍ପାନୀ 1 ଇୟର ୱାରେଣ୍ଟି ବି ଦେଉଛି ତା ଉପରେ ଇଞ୍ଜିନ ଉପରେ। ଆଉ ଏଇଟା ଉପରେ ଦେଖନ୍ତୁ ଆମର 65 2 ଇୟର ୱାରେଣ୍ଟି ଅଛି ଆ ଉପରେ। ଏଇଟା 165 ରେ ଦେଖନ୍ତୁ ଇଞ୍ଜିନ, ତାର କେତେ କେଜି ୱେଟ୍ ସହ ଆପଣ ଡିଟେଲ୍ସ ଦେଇକି ଦେଖନ୍ତୁ। ଆରେ ଏଇଟା ସିଟ୍ ବାଲା ବି ରହିଛି 16 HP ର, ସମସ୍ତେ ଜାଣିଥିବେ। ଏଇଟା ରହୁଛି 130 ଯୋଉଟା 14 HP ରହୁଛି, ଦେଖନ୍ତୁ ସେଇଟା ବି ସିଟ୍ ମଡେଲ। ତ ଏଇଟା ରହୁଛି ଆମର 450 କେଜି, 4 କୁଇଣ୍ଟାଲ 50 କେଜି। ତ ଆପଣ ଯୋଉଟା 10 HP ଦେଖୁଥିଲେ, ଦେଖନ୍ତୁ ଏଇଟା ସେଲ୍ଫ ଷ୍ଟାର୍ଟ ବାଲା ଯୋଉଟା କି ଗୋଟେ ପିସ୍ ଅଛି ଆମ ପାଖରେ। ଦେଖନ୍ତୁ ଏଇଟା ଆମ ସେଲ୍ଫ ବାଲା ରହିବ, ବହୁତ ବଢିଆ ଛୋଟ ମେସିନ୍, ବହୁତ ଇଜି ଆପଣ କ୍ୟାରି କରିପାରିବେ ଆରାମସେ। ଦେଖନ୍ତୁ ତ ପୂର୍ବ ଭିଡ଼ିଓରେ ମୁଁ ଆ ବିଷୟରେ ଆପଣଙ୍କୁ କିଛି କହିଥିଲି, ଦେଖନ୍ତୁ ସାଙ୍ଗମାନେ ଆଉ ଟିକେ ଆପଣଙ୍କୁ କହିଦେଉଛି। ଏଇଟା ବହୁତ ଛୋଟ ମେସିନ୍। ଏଇଟା ଆପଣ ଦେଖିବେ ଆର ରହୁଛି ଆମର ଲଙ୍ଗଳ ସେଟ୍ ଦେଖିବାକୁ ଗଲେ 12 ସେଟ୍ ରହୁଛି। ତ ଏଇ ଟାଇପ୍ର କିଛି ରହିଛି ସାଙ୍ଗମାନେ। ଯଦି ଆପଣ କିଛି ବି ଡାଉଟ୍ ହୁଏ ଆପଣ ଭିଡ଼ିଓ ନିଶ୍ଚୟ କମେଣ୍ଟ କରିବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ଡିଟେଲ୍ସ ଏଇଠି ଦେଇଦେଉଛି ସାଙ୍ଗମାନେ। ଦେଖନ୍ତୁ ଏଇଠି ରହିଲା କଣ୍ଟାକ୍ଟ ଡିଟେଲ୍ସ, ଏଇ ନମ୍ବର ଆପଣଙ୍କୁ କଲ୍ କରି କଥା ହେଇପାରିବେ। ତ ସାଙ୍ଗମାନେ ଆଜି ପାଇଁ ରହୁଛି, ଦେଖା ହବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।